ଆଜି ଆମର NP ନୋଡ଼ାଲ ହାଇସ୍କୁଲରେ ଗୋଟିଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମ ବ୍ଲକର ସମସ୍ତ ସ୍କୁଲରୁ ଛାତ୍ରଛାତ୍ରୀମାନେ ବିଜ୍ଞାନ, ଗଣିତ ଏବଂ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ତାଙ୍କର ମଡ଼େଲ କିମ୍ବା ଉପକରଣ ନେଇକି ଆସିଛନ୍ତି, ଯାହା ଆମେ ଦେଖୁଛୁ ସେମାନେ ଖୁବ୍ ସୁନ୍ଦର ଭାବରେ ମଡ଼େଲ ଆଣିଛନ୍ତି, ଆଉ ଯେଉଁମାନେ ବୁଲିକି ଦେଖୁଛନ୍ତି ତାଙ୍କୁ ମଧ୍ୟ ଭଲ ଭାବରେ ବୁଝାଇ ପାରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଯେଉଁ ଲୋକାୟତ ପ୍ରତିଭା ରହିଯାଉଛି ସେଇଟାକୁ କେମିତି ସେଇଟା ସ୍ମରଣ ହୋଇପାରିବ, ବିଜ୍ଞାନ ସମ୍ବନ୍ଧୀୟ ତାଙ୍କ ଯାହା ଡାଉଟ୍ ରହିଛି ଏହି ମଡ଼େଲ ମାଧ୍ୟମରେ ମଧ୍ୟ ଏଇଟା ଦୂର ହୋଇପାରିବ। ଆଉ ମୁଖ୍ୟତଃ ପରିବେଶ ସୁରକ୍ଷା ଉପରେ ଆଜିକାଲି ବେଶୀ ଗୁରୁତ୍ୱ ଦିଆହେଉଛି, ଓ ସୌରଶକ୍ତି କେମିତି ସଂରକ୍ଷଣ ହୋଇପାରିବ ତା ଉପରେ ମଧ୍ୟ ପ୍ରଜେକ୍ଟ କରିଛନ୍ତି। ତ ମୁଁ ଆଶା କରୁଛି ସେମାନେ ଭଲ ଭାବରେ ମଡ଼େଲ ସବୁ ଆଣିଛନ୍ତି, ଆମ ଜଜ୍ମେଣ୍ଟ ମଧ୍ୟ ଏହା ପରେ ଆସିବେ, ତାଙ୍କ ଜଜ୍ମେଣ୍ଟ କରିବେ। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ କରିଛନ୍ତି, ଏବଂ ଆଶା କରୁଛି ଯିଏ ଆମର ସବୁଠୁ ଭଲ କରିଥିବେ ସେ କୃତକାର୍ଯ୍ୟ ହେବେ। ମୋ ନାଁ ସନ୍ତୋଷ ଖାଡ଼ଙ୍ଗା, ମୋ ସ୍କୁଲର ହେଉଛି ଆଞ୍ଚଳିକ ହାଇସ୍କୁଲ ଗେରେଡ଼ା। ମୁଁ ଏଠି ପଲ୍ୟୁସନ ମଡ଼େଲ ଅଫ୍ ପଲ୍ୟୁସନ କଣ୍ଟ୍ରୋଲ ବିଷୟରେ କିଛି କହିବି, କିଛି ମଡ଼େଲ ଆଣିଛି, ପିଲାମାନଙ୍କୁ କିଛି ଶିଖେଇବି, କିଛି ଏଠି ଶିଖିକି ଯିବି। ପୃଥିବୀ ପୃଷ୍ଠରେ 4 ବାୟୁସ୍ତର ଅଛି, ଯାହାକି ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଏହି ଆମେ ୟୁଜ୍ କରୁଥିବା ଡିଓ, ଏସି, ଫ୍ରିଜ୍, ନିର୍ଗତ, ଫ୍ଲୋରୋଫ୍ଲୋର କାର୍ବନ, ଏହି ଓଜନକୁ ଭାଙ୍ଗି ଗୋଟିଏ ଅମ୍ଳଜାନ ଅଣୁ ଓ କ୍ଲୋରିନ୍ ମନୋକ୍ସାଇଡ଼ ସୃଷ୍ଟି କରେ। ପୁଣି ଏହି କ୍ଲୋରିନ୍ ମନୋକ୍ସାଇଡ଼ ଓଜନ ସହିତ ପ୍ରତିକ୍ରିୟା କରି କ୍ଲୋରିନ୍ ସୃଷ୍ଟି ହୁଏ। ସେହି କ୍ଲୋରିନ୍ ଓଜନକୁ ଭାଙ୍ଗି ଗୋଟିଏ ଅମ୍ଳଜାନ ଅଣୁ କ୍ଲୋରିନ୍ ମନୋକ୍ସାଇଡ଼ ସୃଷ୍ଟି କରେ। ପୁଣି ସେହି କ୍ଲୋରିନ୍ ମନୋକ୍ସାଇଡ଼ ଓଜନ ସହିତ ପ୍ରତିକ୍ରିୟା କରି 2 ଅମ୍ଳଜାନ ଅଣୁ ଓ କ୍ଲୋରିନ୍ ସୃଷ୍ଟି କରେ। ଏହି ମିଲିୟନ ମିଲିୟନ କ୍ଲୋରିନ୍ ଅଣୁ ଆମ ପୃଥିବୀ ପୃଷ୍ଠକୁ ପତଳା ଓ ଛିଦ୍ର ପ୍ରସାରଣ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ିଥାନ୍ତି, ଯାହାର ପ୍ରଭାବ ମଣିଷର ଶରୀରରେ ଚର୍ମ କର୍କଟ ଓ ଆଖିରେ ପରଲୋକ ଦେଖାଯାଏ। ଆମେ ବ୍ୟବହାର କରୁଥିବା ଯାନବାହନରେ ନିର୍ଗତ ସଲ୍ଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାୟୁମଣ୍ଡଳକୁ ଯାଇ ବାୟୁମଣ୍ଡଳ ସହିତ ପ୍ରତିକ୍ରିୟା କରି ସଲ୍ଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇ ଅମ୍ଳ ବୃଷ୍ଟି ହେବାରେ ଲାଗିଛି, ଯାହାର ପ୍ରଭାବ ଶସ୍ୟକ୍ଷେତ୍ର ଓ ଘାସ ପଡ଼ିଆ ଗଛଲତାରେ ଏହାର ପ୍ରଭାବ ପକାଉଛି। ଆମେ ଅନେକ ମଣିଷ ଏହି ଜଳ ୟୁଜ୍ କରି ଅନେକ ରୋଗରେ ଆକ୍ରାନ୍ତ ହେଉଛି। ମିଥେନ, ନାଇଟ୍ରୋଜେନ୍ ଅକ୍ସାଇଡ଼, କାର୍ବନ୍ ଡାଇଅକ୍ସାଇଡ଼, କ୍ଲୋରୋଫ୍ଲୋର କାର୍ବନ୍, କାର୍ବନ୍ ମନୋକ୍ସାଇଡ଼, ସଲ୍ଫର ଡାଇଅକ୍ସାଇଡ଼, ଏହିସବୁ ଗ୍ୟାସ୍କୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ। ଏହିସବୁ ଗ୍ୟାସ୍ ଯୋଗୁଁ ବିଶ୍ୱତାପନ ପୃଥିବୀ ଉତ୍ତରରୁ ଥିବା ମେରୁ ଅଞ୍ଚଳ ଗୁଡ଼ିକ ତରଳିବାରେ ଲାଗିଛି, ଯାହାକି ସମୁଦ୍ରରେ ମିଶିବାରେ ଲାଗିଛି। ସମୁଦ୍ରରେ କିଛି ଏହାର ଅବାଞ୍ଛିତ ପରିବର୍ତ୍ତନ ଦେଖାଯାଏ। ମୋର ନାମ ହେଉଛି ଓମ ପ୍ରସାଦ ରା, ମୁଁ ନବମ ଶ୍ରେଣୀରେ ପଢ଼ି ଗୌରୀ ହାଇସ୍କୁଲ ପାଞ୍ଚପତିରେ ଆସିଛି, ଏବଂ ଏହା ପ୍ରୋଜେକ୍ଟର ନାମ ହେଉଛି ବର୍ଜ୍ୟବସ୍ତୁ ବିଦ୍ୟୁତ୍ ଉତ୍ପାଦନ। ପ୍ରତି ପୃଥିବୀରେ ପ୍ରତିଦିନ ଜନସଂଖ୍ୟା ବହୁଳ ଭାବରେ ବଢ଼ିବାରେ ଲାଗିଛି, ଏବଂ ଲୋକମାନେ ମଧ୍ୟ ନିଜର ହିତ ସାଧନ ଲାଗି ଅନେକ ଗୁଡ଼ିକ ଜିନିଷ ବ୍ୟବହାର କରୁଛନ୍ତି। ବ୍ୟବହାର ପରେ ସେ ବସ୍ତୁର ଅବଶିଷ୍ଟାଂଶ ବା ସେହି ବସ୍ତୁକୁ ରାସ୍ତାରେ ଏଣେ ତେଣେ ପକାଇ ଦିଅନ୍ତି, ଏବଂ ଯାହାକି ସ୍ୱରରେ ପୌରପାଳିକା ଏହି ବସ୍ତୁକୁ ସଂଗ୍ରହ କରିଥାଏ। ପ୍ରତି ମାସରେ ସମଗ୍ର ପୃଥିବୀରେ ଲକ୍ଷ ଲକ୍ଷ ଟନ୍ର ବର୍ଜ୍ୟବସ୍ତୁ ସଂଗ୍ରହ ହୋଇଥାଏ, ଏବଂ କେତେ ସମୟରେ ବର୍ଜ୍ୟବସ୍ତୁ ଜଳ ନଷ୍ଟ କରିଦିଅନ୍ତି, ଯାହାକି ଆମର ପୃଥିବୀର ଜୈବମଣ୍ଡଳ ପାଇଁ କ୍ଷତିକାରକ। କାରଣ ଏହି ବସ୍ତୁ ଜଳିବା ଦ୍ୱାରା ଜୈବ ପୃଥିବୀରେ ଗ୍ରୀନ୍ ହାଉସ୍ ଇଫେକ୍ଟ, ଗ୍ଲୋବାଲ୍ ୱାର୍ମିଂ ଭଳି ସମସ୍ୟା ଆଣିଥାଏ। ତେଣୁ ମୁଁ ଏହି ପ୍ରକଳ୍ପଟିରେ କାରଣ ବ୍ୟାକ୍ସ ଏବଂ ସୋଲାର ପ୍ୟାନେଲ୍କୁ ବ୍ୟବହାର କରୁଛି, ଯାହାଦ୍ୱାରା କାରଣ ଆମ ଆବର୍ଜନାକୁ ଚଳେଇଲେ ଇଣ୍ଟେକ୍ ସେନ୍ସର ଏବଂ ସୋଲାର ପ୍ୟାନେଲ୍ ଏହାକୁ ବିଦ୍ୟୁତ୍ ଶକ୍ତିରେ ପରିଣତ କରିବେ। ବିଦ୍ୟୁତ୍ ଶକ୍ତିରେ ପରିଣତ କରିବା ପରେ ଏହି ବିଦ୍ୟୁତ୍ ଏଇଠୁ ଆସି କାପାସିଟର୍ରେ ପହଞ୍ଚିବ, କାପାସିଟର୍ରେ ପହଞ୍ଚିବା ପରେ LED ବଲ୍ବଟି ଗ୍ଲୋ ହେବ। LED ବଲ୍ବଟି ଗ୍ଲୋ ହେଲା ପରେ ଆମେ ଜାଣିବା ଯେ ହଁ ବିଦ୍ୟୁତ୍ ଶକ୍ତି ଆସିଛି, ବା ଯେତିକି ପରିମାଣର ବିଦ୍ୟୁତ୍ ଆବଶ୍ୟକ କାପାସିଟର୍ ବ୍ୟାଟେରୀକୁ ସେତିକି ପରିମାଣର ବିଦ୍ୟୁତ୍ ଛାଡ଼ିବ, ବିଦ୍ୟୁତ୍ ଏଠି ସଞ୍ଚୟ ହୋଇ ରହିବ। ସଞ୍ଚୟ ହୋଇ ରହିଲା ପରେ ଘରର ବିଭିନ୍ନ ପ୍ରକାର ବିଦ୍ୟୁତ୍ ଚାଳିତ ଉପକରଣ ଚାଲିବ, ଯେପରିକି ବଡ଼ LED ବଲ୍ବ ଗ୍ଲୋ ହେବ, ଆମର କାରିର ମଟର ଚାଲିବ, ୱାଟର୍ ଫିଲ୍ଟର ମଟର ଚାଲିବ, ଏବଂ ୱାଟର୍ କ୍ୱାଲିଟି ଫିଲ୍ଟର ମଧ୍ୟ ମଟର ଚାଲିବ। ଏବଂ ହେଲା ପରେ ଯେଉଁ ନିଆଁର ଯେଉଁ ଧୂଆଁଟା ବାହାରିଲା, ଧୂଆଁଟା ଏହି ପାଇପ୍ ମଧ୍ୟରେ ଏହି ଫିଲ୍ଟର ମଧ୍ୟରେ ପ୍ରବେଶ କରିବା ପରେ ଏହି ମଟର୍ଟି ଘୋରିବ, ମଟର୍ଟି ଘୋରିବା ପରେ ଯେଉଁ କାର୍ବନ୍ ବାହାରିଲା, କାର୍ବନ୍ ଗୁଡ଼ିକୁ